କାହା ସ୍ୱାର୍ଥରେ ବ୍ରହ୍ମଗିରି ବସ୍ଷ୍ଟାଣ୍ଡ ନିର୍ମାଣର ପାଞ୍ଚ ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ, ପାଣିରେ ପଡିଲା ଲକ୍ଷ ଲକ୍ଷ ଟଙ୍କା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଢାବା ଛକ ନିକଟରେ ରହିଛି ଏହି ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡର ପୁନରୁଦ୍ଧାରରେ 14,89,000 ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟ ନିର୍ମାଣ ପାଇଁ 2,04,000 ଟଙ୍କା ଖର୍ଚ୍ଚ ହୋଇଥିଲା। ମୋଟ 17,00,000 ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକ୍ଷମ ହୋଇନି ବସ୍ଷ୍ଟାଣ୍ଡ। ରାତି ହେଲେ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି, ଆଉ ଦିନରେ ଗୋରୁ ଗାଈଙ୍କ ଆଶ୍ରୟସ୍ଥଳୀ। ବ୍ରହ୍ମଗିରି ଗୋଟେ ଜାଗା, ଯେଉଁ ଜାଗାକୁ ବର୍ତ୍ତମାନ ଏଠି ଡଲଫିନ୍, ଆଉ ଆପଣଙ୍କର ଅଲାରନାଥ, ବାଲିହରଚଣ୍ଡୀ, ଏ ପର୍ଯ୍ୟଟନସ୍ଥଳୀରେ ସାରା ବିଶ୍ୱରେ ମାନ୍ୟତା ପାଇଥିଲା ବେଳେ ଗୋଟିଏ ମାତ୍ର ବସ୍ଷ୍ଟାଣ୍ଡ, ଯିଏକି ବ୍ରହ୍ମଗିରି ବସ୍ଷ୍ଟାଣ୍ଡ, ହଜାର ହଜାର ପର୍ଯ୍ୟଟକ ଆସି ରହିବା କଥା, କିନ୍ତୁ ଏଠି ବସ୍ଷ୍ଟାଣ୍ଡ ହେଲା ପରେ ଯେଉଁ ଟଙ୍କା ଆସିଥିଲା ଆମେ ଶୁଣିବାକୁ ପାଉଛୁ 15,00,000 ଟଙ୍କା ପାଖାପାଖି, ସେ ଟଙ୍କା ଯଦି ପ୍ରକୃତିରେ କାମ ହୋଇଥାନ୍ତା ତାହେଲେ ଆଜି ଗାଈଗୋରୁ ଛେଳି ମେଣ୍ଢାଙ୍କର ପାଇଖାନା କି ନହେଲେ ବାୟା ପାଗଳଙ୍କର ପାଇଖାନା ବାସସ୍ଥଳୀ ହୋଇନଥାନ୍ତା। ଏଇଟା ତ ଛିଡ଼ା ହେବନି ଏମିତି ଅବସ୍ଥା ଭିତରେ, ତେଣୁ ୟାକୁ ଯେତିକି ଟଙ୍କା ଆସିଲା ପ୍ରକୃତରେ ତାହା ତ କାର୍ଯ୍ୟକାରୀ ହେଲାନି ପ୍ରକୃତି। ଏଥିପାଇଁ ଯଦି ଯିଏ ମାନେ ଦାୟିତ୍ୱରେ ମାନେ ମେନ୍ଲି ସ୍ଥାନୀୟ ପ୍ରଶାସନ ଯଦି ଗୁରୁତ୍ୱ ଦେଇଥାନ୍ତା, ୟାକୁ ଜଗିଥାନ୍ତା, ୟାକୁ ଗୁରୁତ୍ୱ ଦେଲାନି କି ପ୍ରଶାସନ ଏବେ ସୁଦ୍ଧା ତା ଦେଖୁନି, ଯେଉଁଥିପାଇଁ ସେଇଟା ଜାଗାଟା ଅନୁପଯୁକ୍ତ ହୋଇଛି। ବିପୁଳ ପଇସାଟି ଖର୍ଚ୍ଚ କରାଯାଇଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଗଲା ତାହା ପୂର୍ଣ୍ଣାଙ୍ଗ କରାଗଲା ନାହିଁ, ଏବଂ ସେଥିରେ ଅବହେଳା ପ୍ରଦର୍ଶନ କରାଯିବାରୁ ସେଇଦିନ ଠାରୁ ଅଦ୍ୟାବଧି ସେ ସେଇଭଳି ଅବସ୍ଥା ଦେଇ ଗତି କରୁଛି। ତତ୍କାଳୀନ ମନ୍ତ୍ରୀ ଯେତେବେଳେ ଏଥିରେ ପଇସା ବିନିଯୋଗ କରିବାର ପ୍ରସ୍ତାବ ରଖିଲେ, ଯଦି ସେହି ସମୟରେ ଏଠି ବସ୍ ରହିବ, ଏଠି ଏଇ ପ୍ରକାର ବ୍ୟବସ୍ଥା କରାଯିବ, ଯଦି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆରକ୍ଷୀ ବିଭାଗକୁ ଅବଗତ କରାଇ ଏହାର ଦାୟିତ୍ୱ ବହନ କରିଥାନ୍ତେ, ତାହେଲେ ତାହା ନିଶ୍ଚିତ କାର୍ଯ୍ୟକାରୀ ହୋଇପାରିଥାନ୍ତା। ବ୍ରହ୍ମଗିରି ବିକାଶ ନାଁରେ କାହାକୁ ପୋଷୁଥିଲେ ରାଜ୍ୟ ସରକାର? କାହିଁକି ପାଞ୍ଚ ବର୍ଷ ଭିତରେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଏବେ ଧରାଶାୟୀ? 14,00,000ରୁ ଉର୍ଦ୍ଧ୍ୱ ଟଙ୍କାରେ ଉନ୍ନତିକରଣ ହୋଇଥିଲେ ମଧ୍ୟ ଏହା ଯାତ୍ରୀଙ୍କ କାମରେ ଆସୁନି। ଏଠାରେ ଥିବା ଶୌଚାଳୟର କଥା ନ କହିବା ଭଲ, ତେଣୁ ଏହାର ପୁନରୁଦ୍ଧାର ପାଇଁ ଜୋର ଧରିଛି ଦାବି। ବ୍ରହ୍ମଗିରି ବ୍ଲକର ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ନେଇକି ମାନ୍ୟବର ଜିଲ୍ଲାପାଳ ପୁରୀ, ମାନ୍ୟବର RTO ପୁରୀ ଏକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଠି ଗାଡ଼ି ରଖିବା ପାଇଁ, କିନ୍ତୁ ଦୁଃଖର ପରିତାପର ବିଷୟ ବର୍ତ୍ତମାନ ସୁଦ୍ଧା ସେଠି ଗାଡ଼ି ରଖାଯାଉନାହିଁ। ଏବଂ ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି ସେମାନେ କାର୍ଯ୍ୟକାରୀ କରନ୍ତୁ, ଏବଂ ଅବହେଳିତ ଅବସ୍ଥାରେ ଯେଉଁ ବ୍ରହ୍ମଗିରି ବସ୍ଷ୍ଟାଣ୍ଡ ଅଛି ପୁଣି ତାକୁ ସୁଧାରିବା ପାଇଁ ମାନ୍ୟବର ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ବ୍ରହ୍ମଗିରିର ଦୀର୍ଘ ଦିନର ସମସ୍ୟା। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲେ ମଧ୍ୟ କାମରେ ଆସୁନି ବସ୍ଷ୍ଟାଣ୍ଡ କି ଶୌଚାଳୟ। ମହିଳା ଯାତ୍ରୀ ଆସୁଥିଲେ ମଧ୍ୟ ବାହାରେ ଅପେକ୍ଷା କରିବାକୁ ପଡୁଛି। କାହା ସ୍ୱାର୍ଥରେ ବ୍ରହ୍ମଗିରି ବସ୍ଷ୍ଟାଣ୍ଡ? ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଏବେ ପାଣିରେ ପଡ଼ିଛି। ବ୍ରହ୍ମଗିରିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଡିଣ୍ଡିମ ବାସ୍ତବ ଚିତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଜ୍ୟ ସରକାରଙ୍କର ଏଭଳି ନଗ୍ନ ଚିତ୍ର ଦେଖି ରାଜ୍ୟରେ ବିକାଶ କଥା ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ବ୍ରହ୍ମଗିରିର ବିକାଶ ଏବଂ ବ୍ରହ୍ମଗିରିର ବସ୍ଷ୍ଟାଣ୍ଡ କେବେ ପୁନରୁଦ୍ଧାର ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।